राधे राधे। ॐ रामाय रामभद्राय रामचन्द्राय वेधसे रघुनाथाय नाथाय सीतया पतये नमः। ମୁଁ ଆପଣମାନଙ୍କୁ ଆଜି ଗୋଟେ ଝିଅର କଥା ଶୁଣେଇବି। ଆପଣଙ୍କୁ କେମିତି ଲାଗିବ ମୋତେ ଜଣା ନାହିଁ। ମୋର କାହିଁକି ସବୁ ଦୁଃଖ ସୁଖ ଆପଣଙ୍କ ସାଙ୍ଗରେ ବାଣ୍ଟିବାକୁ ବହୁତ ମୋତେ ଇଚ୍ଛା ହେଉଛି। କିଏ ମୋର ଶୁଣୁ କି ନ ଶୁଣୁ, ମୁଁ କିନ୍ତୁ ଆପଣଙ୍କୁ ଶୁଣେଇ ଦେଲେ ମୋତେ ନିଜକୁ ବହୁତ ଭଲ ଲାଗୁଛି। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ଶୁଣିବା। ସେଦିନ ମନ୍ଦିରରେ ଝିଅଟିକୁ ମୁଁ ଦେଖୁଥାଏ, ନିରୀକ୍ଷଣ କରୁଥାଏ। ତା ଆଖିରୁ ଲୁହ ଝରୁଥାଏ ଥପ୍ ଥପ୍। ମୋ ମନରେ ଉଦ୍ବେଗ। ମୁଁ ତାକୁ ପଚାରିଲି, ଝିଅ, ତୁ ସ୍ୱୟଂ ଠାକୁରଙ୍କ ଘରକୁ ଆସିଛୁ, ତଥାପି ତୋ ଆଖିରେ ଲୁହ? ଝିଅଟି ଫେରିକି ମୋତେ ଚାହିଁଲା। କ'ଣ କହିବ ବୁଝିପାରିଲାନି। କିଛି ସମୟ ପରେ ମୋତେ ପଚାରିଲା, ମା, ସତରେ କ'ଣ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି? ତା ପ୍ରଶ୍ନର କି ଉତ୍ତର ମୁଁ ଦେବି ପ୍ରଥମେ ବୁଝିପାରିଲି ନାହିଁ। ତାର କାତର ଚାହାଣୀ ମୋତେ ବିବ୍ରତ କରୁଥାଏ। ମୁଁ ଅନୁଭବ କଲି ସେ ଅଶେଷ ଯନ୍ତ୍ରଣାର ଶିକାର ହୋଇଛି। ମନରେ ସାହସ ସଞ୍ଚୟ କରି ପଚାରିଲି, ଝିଅ, ତୋର କ'ଣ କିଛି ଅସୁବିଧା ହୋଇଛି କି? ହଁ ମା, ମୋ ବିଚାରରେ ମୁଁ ଜଣେ ହତଭାଗିନୀ। ହାତ ଧରି ଯାହାକୁ ବାହା ହୋଇଥିଲି ସେ ହାଟ ମଝିରେ ମୋତେ ଠିଆ କରି ଚାଲିଗଲା। କାରଣ ତା ହିସାବରେ ମୁଁ ତାର ଯୋଗ୍ୟ ନୁହେଁ। ସ୍ତ୍ରୀ ହିସାବରେ ମୁଁ ଖାଲି ତା କଥାରେ ଉଠୁବସ ହୋଇପାରିଲିନି କି ତାର ଅଭଦ୍ରାମୀକୁ ବରଦାସ୍ତ କରିପାରିଲିନି। ସ୍ୱର ଉତ୍ତୋଳନ କରିଦେଲି, ଏହା ହିଁ ମୋର ଭୁଲ। ପ୍ରଭୁ ମୋତେ 2ଟି ପୁତ୍ର ରତ୍ନ ଦେଇ ଆହୁରି ଦୁଃଖୀ କରିଦେଇଛନ୍ତି। କାରଣ ସେ ମୋ ଶାସନର ବାହାରେ। ମୋଠାରୁ ସାହାଯ୍ୟ ନେବେ ଅଥଚ ମୋ ପାଇଁ ତାଙ୍କର କିଛି ସହାନୁଭୂତି ନାହିଁ। କହୁଛନ୍ତି ଏହା ତୁମର କର୍ତ୍ତବ୍ୟ। ତେବେ କୁହ ପ୍ରଭୁ, ମୁଁ କାହାର? ସ୍ୱାମୀର, ନା ପୁତ୍ରମାନଙ୍କର, ନା ତୁମର? ଯଦି ତୁମର ହୋଇଥାନ୍ତି ତେବେ ତୁମେ ମୋତେ ଟିକେ କୃପା କରିଥାନ୍ତ। ଝିଅଟି କହିଲା, ପ୍ରଭୁ ସଂସାର ଦେଇଛ, କଷ୍ଟ ହେଲେ ବି କର୍ତ୍ତବ୍ୟ କରିବି। ପୁଣି 2ଟା ଅନାଥ କୁକୁରଙ୍କୁ ଦେଇଛ, ତାଙ୍କର ବି ଯତ୍ନ ନେଉଛି। କିନ୍ତୁ ମୋର ଭବିଷ୍ୟତ ଅନ୍ଧକାର। ଯଦି କିଛି ଅସୁବିଧା ହେଲା ତେବେ ଏ 2ଟି ଜୀବାତ୍ମାର ଗତି କ'ଣ ହେବ? ପ୍ରଭୁ, ମୋ ମନରେ ସମାଜ ସେବା ପ୍ରତି ଉତ୍ସୁକତା ଅଛି, କିଛି ରାସ୍ତା ପାଉନି। ମୋର ସାମର୍ଥ୍ୟ ଅନୁସାରେ ମୁଁ ଆପଣଙ୍କ କୃପାରୁ କିଛି ରନ୍ଧା ଖାଦ୍ୟ ବୃଦ୍ଧାଶ୍ରମକୁ ପରଷି ଦେଇଥାଏ। ମୋ ପରି ଦୁଃଖିନୀମାନଙ୍କୁ ଆପଣଙ୍କ ଚରଣାଶ୍ରିତ କରିବା ପାଇଁ ଇଚ୍ଛା ରଖିଛି। କିନ୍ତୁ ଏଇ ଠକ ସମାଜକୁ ମୋର ଭାରି ଭୟ। ଆପଣ ଜାଣିଛନ୍ତି ମୁଁ ଜୀବନ ସାରା ଠକର ଶିକାର ହୋଇଛି। ଭଲ ଜାଗାଟିଏ ଯଦି ପ୍ରଭୁ ମିଳିଯାଆନ୍ତା, ସେଠାରେ ଆଶ୍ରମଟିଏ ନିର୍ମାଣ କରି ଆପଣଙ୍କ ସେବାରେ ନିଯୁକ୍ତି ହୋଇଥାନ୍ତି। ଯଦି ଆପଣ କୃପା କରିବେ ତେବେ ଏହା ସମ୍ଭବ। ପ୍ରାରବ୍ଧ କହି ଆଉ ନିଜକୁ କେତେ ଦିନ ବୁଝାଇବି ପ୍ରଭୁ? ଜନ୍ମରୁ ଏପର୍ଯ୍ୟନ୍ତ କ'ଣ ମୋର ପ୍ରାରବ୍ଧ ସରୁନି? ଭଲ କାମ ପାଇଁ ମଧ୍ୟ ମୋତେ ଆପଣ କୃପା କରିପାରିବେନି? ସବୁ ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଲୀଳା। ଝିଅଟି ଗୁଣୁଗୁଣୁ ହୋଇ ଏତିକି କହି ନୀରବି ଗଲା। ସେ ମୋତେ କହିଲା କି ପ୍ରଭୁଙ୍କୁ କହିଲା, ମୁଁ ଜାଣିପାରିଲିନି। ପ୍ରଭୁଙ୍କୁ ଝିଅଟିର ମଙ୍ଗଳ କାମନା କରି ପ୍ରଣାମ କରି ସେଠାରୁ ଫେରିଲି। ଝିଅଟିର ଆତ୍ମକାହାଣୀ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇଲେ ମୁଁ ବହୁତ ଉପକୃତ ହେବି। ଏଇଟା ପ୍ରକୃତ ଘଟଣା। ମନ୍ଦିରରେ ଗୋଟେ ଝିଅଟାକୁ ମୁଁ ଦେଖିଥିଲି। ସିଏ ମୋତେ ଯାହା କହିଲା ତାକୁ ମୁଁ ଆପଣଙ୍କୁ ଶୁଣେଇଦେଲି। ରାଧେ ରାଧେ।